ଆଜି ବି ଅବହେଳିତ ନିଷ୍ପେଷିତ ଉପାନ୍ତରେ ବସବାସ କରୁଥିବା ଖଡ଼ିଆ ସମ୍ପ୍ରଦାୟର ଆଦିମ ଜନଜାତି ବିକାଶର ପାହାଚ ଚଢ଼ିପାରିନାହାନ୍ତି। ଏମାନେ ଏମାନଙ୍କ ପାଖରେ ସରକାରୀ ଯୋଜନା ଅପହଞ୍ଚ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆମୁହା ପଞ୍ଚାୟତ ବଡ଼ଜାମବାଣୀ ଗାଁ, ଏହି ଗାଁରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଏମାନେ ସମସ୍ତେ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ମୁଣ୍ଡକୁ ଯିବାକୁ ମିଳିନି ପକ୍କା ଘର, ଚାଳ ଛପର ଜରି ପାଲଟଣା ଘରେ ଅତି ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି ଏମାନେ। ସରକାର ବସୁଧା ଯୋଜନାରେ 1.5 ବର୍ଷ ହେଲା ବୋରିଂ ଖୋଳି ଛାଡ଼ି ଦେଇଛନ୍ତି, ଯାହାଫଳରେ ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଣର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏଇଟା 1.5 ବର୍ଷ ହେଲାନି କୁଡ଼ା ହେଇଛି, ଆଉ ଏଟା ବନ୍ଦ କରିଦେଇଛନ୍ତି, ଆଉ ତାରୁ ପଛେ ପଛେ ହେଲା ସେଗା ସବୁ ପାଇପ୍ ଘର ଲାଗିଗଲା, ଘରେ ଘରେ ହେଇଗଲା। ଆମର ଏଟା କ'ଣ ପାଇଁ ହେଉନି, ଆଉ ଏତିକି ଲୋକ ବହୁତ ଲୋକ ହଇରାଣ ହେଉଛନ୍ତି, ଆମର ଏଠି ଖଡ଼ିଆ ଲୋକ ବି ହଇରାଣ ହେଉଛନ୍ତି, ଆମର ଦହରି ଲୋକ ବି ସବୁ, ଆଉ ଯେତେ ସମସ୍ତେ ହଇରାଣ ହେଉଛନ୍ତି, ପାତ୍ର ଲୋକ ବି ସମସ୍ତେ ବି ମାତ ଲୋକ ବି, ଆଉ ଏଠି ଦେଉଁତୁ ନାହିଁ, ଯେତେ ଆସୁଛନ୍ତି ଏଟା ବନ୍ଦ କରିଦେଇକିରି ରଖିଦେଇଛନ୍ତି। ପାଣି ସେଲୁରେ ହେଇଥିଲା, ସେଲୁ ବି ବନ୍ଦ ହେଇଗଲା, ସେଠି ଖରାପ ହେଇଗଲା, ସେଠି ବି ଏଇନା ଖାଇତେ ପାଉନାହିଁ, ଯାଉଛନ୍ତି କୂଅ ସେ କୂଅ ଗଲେ ବି ପାଣି ମିଳୁନାହିଁ, ବାଲ୍ଟି ଧରିକିରି ଗାଧୁଆ ଲୋକ ଗଲେ ବି ଫେରି ଆସୁଛନ୍ତି, ଖାଇବା ଲୋକ ବି ଫେରି ଆସୁଛନ୍ତି, ଆଉ ମିଳୁନାହିଁ। ଆଉ ଆମର ବଡ଼ଜାମବଣିରେ କିଛି ମିଳୁନାହିଁ, ବହୁତ ଗରିବ ଲୋକ ଅସୁବିଧାରେ ପଡ଼ୁଛନ୍ତି, ପାଣି ନାହିଁ, ଭତ୍ତା ନାହିଁ, ଘର ନାହିଁ, ଆଉ ଆମେ ଯେତେ ଜାଗାରେ ଯାଇ କାଗଜ ଦେଲେ ବି ଯେ ହଁ ହେଇଯିବ ହେଇଯିବ, କିନ୍ତୁ କିଛି ଆସୁନାହିଁ ଆମ ପାଇଁ। ଆମର ଭଲ ମନ୍ଦ ସବୁ କିଛି ବୁଝିଦେଲେ ଆମେ ମାନେ ଆମେ ସୁରକ୍ଷିତରେ ରହିବା, ଆଉ ଆମେ ଯଦି ପାଣି ପାଇଁ ଏମିତି ଅସୁବିଧା ହେବା, ଏ କୂଅ ଯିବା ସେ କୂଅ ଯିବା, କି ଘର ଟିକେ ନାହିଁ, କିଏ ଭତ୍ତା ପାଉଛନ୍ତି ସେଟାର ବି ନାହିଁ, ଏ ଗାଁରେ କେହି କିଛି ବୁଝୁନାହାନ୍ତି। ଖଡ଼ିଆ ସମ୍ପ୍ରଦାୟର ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବରେ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥା କାମ କରୁଛି। ନା ଉନ୍ନୟନ ସଂସ୍ଥା ମାଧ୍ୟମରେ ଏମାନଙ୍କ ଉନ୍ନତି ହୋଇପାରିଛି, ନା ବିକାଶ। ଜଙ୍ଗଲଜାତ ଦ୍ରବ୍ୟ, ଶୁଖିଲା ଜାଳେଣୀ କାଠ ଏବଂ ଶାଳ କେନ୍ଦୁପତ୍ର ବିକ୍ରି କରି ଚଳନ୍ତି ଏମାନେ। ତିନିଶହରୁ ଉର୍ଦ୍ଧ୍ୱ ପରିବାରର ଶୋଷ ମେଣ୍ଟାଇଥାଏ ଏହି ଭଙ୍ଗା ଦୋଦରା କୂଅ। ଏହି କୂଅରୁ ପାଣି ପିଇ ବିଭିନ୍ନ ରୋଗରେ ପଡ଼ନ୍ତି ଗ୍ରାମବାସୀ। ଗୋଟିଏ କୂଅରୁ ପାଣି ପାଇଁ ନିତି ସକାଳ ପ୍ରତିଯୋଗିତା। ପାଣି ପ୍ରୋବ୍ଲେମ ହେଉଛି, ଆଉ କୂଅ ଫୋରୁ ଏମିତି ପାଣି ନିଆ ହେଉଛି, ପାଣି ହେଉନି ମାନେ, ଆଉ ଭୋଟ ଦେବା ଟାଇମ୍ରେ ଆଉ ଏମିତି ଆସିକରି ମାନେ ନେତା ମନ୍ତ୍ରୀ ଆସିକି କହୁଛନ୍ତି ଯେ ଆଉ ଭୋଟ ଦିଅ, ଆମେ ଆମକୁ ଜିତେଇ ଦିଅ ଭୋଟ ଦେଇ, ଆଉ ସବୁ କିଛି କରିଦେବା ବୋଲି, ଆଉ ତାପରେ ଭୋଟ ନେଇ ସାରିଲା ପରେ ଆଉ କିଛି କରୁନାହାନ୍ତି। ଆଉ ମାନେ ଏଇ ଗାଁରେ କିଛି ବି ଫ୍ୟାସିଲିଟି ନାହିଁ, ତ ମୁଁ କହୁଛି ଏ ଯୋଉ କେତେ ଲୋକ ଅଛନ୍ତି ବୃଦ୍ଧା ବୃଦ୍ଧି ଯୋଉମାନେ ଅଛନ୍ତି ମାନେ ବୃଦ୍ଧ ଲୋକ ବୃଦ୍ଧା ଲୋକ, ସେମାନଙ୍କର ଆଜି ପର୍ଯ୍ୟନ୍ତ ଭତ୍ତା ବି ମିଳୁନି। ତାପରେ ଗାଁରେ ତ ପାଣି ସିଷ୍ଟମ ତ ଦେଖୁଛନ୍ତି କେମିତି ପାଣିର ପ୍ରୋବ୍ଲେମ ହେଉଛି, ଏବେ ତ ଶୀତ ଦିନ ଅଛି ଯୋଉଠୁ ହେଲେ ଆଡଜଷ୍ଟ କରିଦେବେ, ଖରା ଦିନେ କ'ଣ କରିବେ, କୋଉଠୁ ପାଣି ବାହାରୁ ଲାଷ୍ଟ ପୋଖରୀରୁ ପାଣି ପିଇବେ, ତାହେଲେ ଜାଣିଛନ୍ତି ପୋଖରୀରେ କେତେ ଅସୁବିଧା, ସେଇ ପାଣିକି ନେଇକି ଶୌଚ ପାଇଁ ବ୍ୟବହାର କରୁଛନ୍ତି, ସେଇ ପାଣିକୁ ନେଇକି ପିଇବେ। ସରକାର ମାଳମାଳ ଯୋଜନା ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏମାନଙ୍କ ରହଣି ଚଳଣିର ଚିତ୍ର ବୟାନ କରୁଛି ଏମାନେ କେତେ ଉନ୍ନତ। ଏମାନଙ୍କ ନିକଟରେ ସରକାରୀ ଯୋଜନା କେବେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜୟନ୍ତ ଧଳାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।